ଗରିବ ନିରୀହ ବାସହୀନ ପରିବାରଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ପ୍ରଣୟନ ହୋଇଛି ଆବାସ ଯୋଜନା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆବାସ ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡିଣ୍ଡିମ ପିଟୁଥିବା ବେଳେ ଏଠି ପ୍ରକୃତ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ରହିଥିବା ଦୃଶ୍ୟ ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ବଡ଼ପଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଲାଗାଁ ଗ୍ରାମର ସୁଶୀଳା ରାଉତଙ୍କୁ ଆବାସ ଯୋଜନାରେ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ମିଳିପାରିନାହିଁ। ଯୋଜନାର ବାସ୍ତବ ଚିତ୍ର ଏଠିକାର ଦୃଶ୍ୟ ହିଁ ବୟାନ କରୁଛି। ପରିବାର କହିଲେ ମା ଓ ଝିଅ ଦୁଇ ଜଣ। ଝିଅ ବର୍ଷା ରାଉତଙ୍କୁ ଦୀର୍ଘ ଦିନ ହେଲା ଦୟନୀୟ ଅବସ୍ଥାରେ ଭଙ୍ଗା ଦଦରା କୁଡ଼ିଆରେ ବିପଦ ସଂକୁଳ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରୁଥିବ, ହେଲେ ଏ ଦୃଶ୍ୟ ହେଉଛି ବାସ୍ତବ ଚିତ୍ର। କେତେବେଳେ ଯେ ଏହି ଭଙ୍ଗା ଦଦରା କୁଡ଼ିଆ ଭୁଷୁଡ଼ି ପଡ଼ିବ ତାହାର କିଛି ଠିକ୍ ଠିକଣା ନାହିଁ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଅନେକ ଥର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସୁଶୀଳା ରାଉତ ତାଙ୍କ କୋହଭରା ଖଣ୍ଟରେ ପ୍ରକାଶ କରିଛନ୍ତି। ତମ ନାଁ କେନା? ସୁଶୀଳା ରାଉତ। କେନ ଗାଁ? ତାଲାଗାଁ। କୋନା? ମୋର ଘର ଦ୍ୱାର ଓତରି ଭୋସଲି ଜିକର କେନ୍ତା ଅବସ୍ଥା ହେଇଗଲାନି। ସରପଞ୍ଚ କି ମେମର କି ବିଡ଼ିଓ ଆଜ୍ଞା ପୁଣି ଶୁଣବାରନି। କେବେ କାଲି ଚାପିଆ ଦେଲେ ସେମାନେ ଦାୟିତ୍ୱ ହେବେ କି? ମୋର ଘର ଦ୍ୱାର ନେଇଯାନି, ବିଲି ଗଲାନି। ଯ ଘର ଟିକେ ମିଲୁ, ମୁଇଁ ଜଣଉଛେ ତମକେ ନମସ୍କାର କରି କରି। ଏଠାରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଅସହାୟ ଗରିବ ବାସହୀନ ପରିବାରକୁ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ମିଳିପାରିନଥିବା ବେଳେ ଅନେକ ଅଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ଘର ହାତେଇଥିବା ଦେଖିବାକୁ ମିଳିଛି। ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରାଯାଉଛି, ଯାହାଫଳରେ ଅସହାୟ ଗରିବ ବାସହୀନ ପରିବାର ଭଙ୍ଗା ଦଦରା କୁଡ଼ିଆରେ ଭାଗ୍ୟକୁ ଆଦରି ଜୀବନ ବିତାଉଛନ୍ତି। ତୁରନ୍ତ ଆବାସ ଯୋଜନାରେ ସୁଶୀଳା ରାଉତଙ୍କୁ ସାମିଲ କରି ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ପ୍ରଶାସନକୁ ଦାବି ଜଣାଇଛନ୍ତି। ଖବର ପ୍ରସାରଣ ହେବା ପରେ ପ୍ରଶାସନ କେତେଦିନ ମଧ୍ୟରେ ସୁଶୀଳା ରାଉତଙ୍କୁ ଆବାସ ଯୋଜନାରେ ସାମିଲ କରି ଭଙ୍ଗା ଦଦରା କୁଡ଼ିଆକୁ ପକ୍କା ଘରରେ ପରିଣତ କରୁଛନ୍ତି ତାହା ଏବେ ଦେଖିବାକୁ ବାକି ରହିଲା। କେନ୍ ଗାଁ? ତଲାଗାଁ। ଆମର ଆମର ସୁଶୀଳା ରାଉତର ଘରେ ଉଦ୍ରି ଫୁସିଲି ଯାଉଛି ଆଜ୍ଞା। ଆମେ ଘର ବାବଦ ଦେଖି ନେଇକର କାକାକେ ଜଣେଇଥିଲ କି? ଜଣାଇଲୁନି ଆଜ୍ଞା। କାକା କି? ତ ବିଡ଼ିଓ ପାଖେ ଗଲୁ, ସରପଞ୍ଚ ପାଖେ ଗଲୁ, କିଏ ଗୋଟେ ବି ନେଇ ଶୁଣବାର। ଦୁଇ ତିନି ବର୍ଷ ହେଇଗଲା, ତ ସେଥିର୍ଲାଗି ଆମେ କେନ୍ତା କରି ଗୋଟେ ଘର ଗୋଟେ ହେଇଯାତା ବୋଲୁଛୁଁ ଆରୁ। ବଡ଼ପଡ଼ା ଗୁଡ଼ାର ସରପଞ୍ଚ, ମୋର ନାଁ ଯମୁନା ନାଏକ। ଶୁଣବାକେ ପାଇଲୁ ଯେ ତାଲାଙ୍ଗାଦ ଗୋଟେ ସୁଶୀଳା ରାଉତ ଘର ଉଦ୍ରି ବସିଲି ଯୋଜନା, ତାର ବିଷୟରେ କାଣା କହିବା? ଆମକେ ଦେଖ୍ଲାକେ ଦୁଃଖ ଲାଗୁଛେ, ସେ ପାଇବା ଯୋଗ୍ୟତା ଏ। ଆମେ ବିଡ଼ିଓ ସନେ କଥା ହେଇକିନା ତାର ଘର ଯେନ୍ତା କରିବି ସୁବିଧା କର୍ମୁ। କଳାହାଣ୍ଡିରୁ ପେରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।